ଶାସକ ଦଳର ଏତେ ଦିନର ଶାସନ ପରେ ଏବେ ମଧ୍ୟ ଦାରିଦ୍ର୍ୟର କଷାଘାତରେ ଜର୍ଜରିତ ହେଉଥିବା ଲୋକେ ଶେଷରେ ଭୋକ ବିକଳରେ ନିଜର ଶିଶୁପୁତ୍ରକୁ ବିକ୍ରି କରିବା ଭଳି ଏକ ଅଭାବନୀୟ ଘଟଣା ଜଗତସିଂହପୁର ଜିଲ୍ଲାରେ ଚର୍ଚ୍ଚାର ବିଷୟ ପାଲଟିଛି। ଜଗତସିଂହପୁର ଜିଲ୍ଲାରେ ପୂର୍ବରୁ ଏପରି ଘଟଣା ଚର୍ଚ୍ଚାର ପରିସରକୁ ଆସିଥିଲେ ମଧ୍ୟ ବିଭାଗୀୟ ଉଚ୍ଚ ପଦାଧିକାରୀମାନେ ଏପରି ଶିଶୁ ବିକ୍ରି ଘଟଣାର ସମ୍ପୃକ୍ତ ବ୍ୟକ୍ତି ବିଶେଷଙ୍କ ଉପରେ କୌଣସି ପଦକ୍ଷେପ କିମ୍ବା କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି କାହିଁକି? ଏହା ଏବେ ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ସୂଚନା ଅନୁଯାୟୀ ଜଗତସିଂହପୁର ସଦର ଥାନା ନିକଟସ୍ଥ ଚର୍ଚ୍ଚିକା ବଜାରର ଖେରସ ତ୍ରିନାଥ ମନ୍ଦିର ପଛପଟ ମୁଣ୍ଡା ସାହିର ଜଣେ ବାସିନ୍ଦା 15 ଦିନର ଏକ ଛୋଟ ଶିଶୁପୁତ୍ରକୁ 10,000 ଟଙ୍କାରେ ବିକ୍ରି କରିବା ଭଳି ଘଟଣା ଜଗତସିଂହପୁର ଜିଲ୍ଲାରେ ଚାଞ୍ଚଲ୍ୟ ସୃଷ୍ଟି କରିଥିବା ବେଳେ ଏହି ଘଟଣା ରାଜ୍ୟ ସରକାରଙ୍କ ଅସଲ ମୁଖା ଖୋଲିଦେଇଛି ବୋଲି କୁହାଯାଉଛି। ମୋ ଘର ଏଇଠିକା ବାସିନ୍ଦା ମୁଁ। ଏଇ ଯୋଉ ଛୁଆ ବିକ୍ରି ହେଇଛି ତାଙ୍କରି ଘର ପାଖରେ ମୋର ଘର। ମୁଁ ସକାଳୁ ଜାଣିବାକୁ ପାଇଲି ଯେ ଛୁଆଟିଏ ବିକ୍ରି ହେଇଛି ତାଙ୍କର। ଏ ଯେଉଁ ଭୀମା ସିଂ ହେଉଛି ଯେଉଁ ପୁଅ, ତାର ସେ ବୁଢ଼ୀର ପୁଅ ଯିଏ ଭୀମା ସିଂ, ତା ସ୍ତ୍ରୀ ନାଁ ହେଉଛି ସୀତା ସିଂ, ସେଠୁ ତା ପୁଅର ବୋଉ ନାଁ ହେଉଛି ଗୋଲାପ ସିଂ। ସେ ଛୁଆଟିକି ଆଜି 15 ଦିନ ତଳେ ଛୁଆଟି ଜନ୍ମ ହୋଇଥିଲା। ଛୁଆଟି ଜନ୍ମ ହୋଇଥିଲା ତା ପୁଅ ପୁଅ ଛୁଆଟି ତାକୁ ପରଦିନ କ'ଣ 3 ଦିନ ତଳେ ତା ପୁଅ ସେ ତା ସ୍ତ୍ରୀକି ବାଡ଼େଇକିରି ତା ମୋ ପୁଅ ଖଣ୍ଡିଆ କରି ତାକୁ ବିଦା କରିଦେଇଛି। ବିଦା କରିଦେଲା ଭିତରେ ସେ ଛୁଆଟିକି ଆଜି କଣ୍ଟାକ୍ଟ କରିକି ତେବେ ମଦ୍ୟପ ବାପା ଓ ଭୋକିଲା ମା ନିଜର 15 ଦିନର ଶିଶୁପୁତ୍ରକୁ ବୁଢ଼ୀମା ପାଖରେ ଛାଡ଼ି କୁଆଡ଼େ ଚାଲିଯାଇଥିବା କୁହାଯାଉଥିବା ବେଳେ ବୁଢ଼ୀମାଟି ଏହି ଶିଶୁପୁତ୍ରକୁ ସାଥିରେ ଧରି କିଛି ଦିନ ଭୋକ ବିକଳରେ ଡହଳ ବିକଳ ହେବା ପରେ ଶେଷରେ ନିରୁପାୟ ହୋଇ ଶିଶୁପୁତ୍ରଟିକୁ ମାତ୍ର 2,000 ଟଙ୍କାରେ ସ୍ଥାନୀୟ ପୋକପୁରର ଜୈନିକ ବ୍ୟକ୍ତିଙ୍କୁ ବିକ୍ରି କରିବାକୁ ବାଧ୍ୟ ହୋଇଥିଲା ବୋଲି ଜଣାପଡ଼ିଛି। ତେବେ ଖବର ପାଇ ଚାଇଲ୍ଡ ଲାଇନ୍ ସଂଯୋଜକ ଜଗତସିଂହପୁର ଥାନାରେ ଅଭିଯୋଗ କରିବା ସହ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରାଯାଇଥିଲା। ଚାଇଲ୍ଡ ଲାଇନ୍ସ ପକ୍ଷରୁ ପୋଲିସ ସହାୟତାରେ ନିକଟସ୍ଥ ପୋକପୁରରୁ ଉକ୍ତ ଶିଶୁପୁତ୍ରକୁ ଉଦ୍ଧାର କରାଯାଇ ଜିଲ୍ଲା ଶିଶୁ ମଙ୍ଗଳ କମିଟି ନିକଟରେ ହାଜର କରାଯିବା ସହ ଶିଶୁଟିର ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇପାରେ। ଏହି ଶିଶୁପୁତ୍ରକୁ ଆଶ୍ରମରେ ଥଇଥାନ କରାଯାଇଥିବା ସୂଚନା ମିଳିଛି। ଜଗତସିଂହପୁରରୁ ରମେଶ ମହାନ୍ତିଙ୍କ ରିପୋର୍ଟ, ରିଓ ନ୍ୟୁଜ୍।